ଜୁହାର କେ ଦୂର ଲଗା ମିଶକୁ ଆଲିନ ସେବା ଦେବ କାମ ପରେ ତେକ ଯେ ବନ୍ଦ ଜୁହାର ମନ କେ ତେସିଂ ସାବିନ ହବ କହେ କିଲି ମିଲି କୋ ସୁଟିଂ ହେ ମନ୍ଦ ଆଲିନ ସେବା ଦେବ କାମ ତେସିଂ କାଜେ ଚିଲି କେ ସୁଟିଂ ଆଣ୍ଡ ଚିଲି କେ ଏଡିଟିଂ ଆଣ୍ଡ ରିଆ ବାର ରେ ଜୁକା ଲିଂ ଜାଗର ପେ ଆଣ୍ଡ ନେନ ଭିଡିଓ ଫାଷ୍ଟ ଟେ ଲାଷ୍ଟ ତ ଲେ ଲେ ପେ ଏନ୍ଦ ସାବିନ କେ ସମଝାଓ ଚିକେ ତେ ଜି ଆବୁ ଲେ ଲେ ଦ ମାରା ମାରା ବଲିଉଡ ବଲିଉଡ ଫିଲ୍ମ କୋ ଚିକେନ ଚିକେନ ତାନ ବୋର୍ଡ କୋ ଲେ ଲେ ତେ ଫିଲ୍ମ ର ଦ ଏନ୍ଦ ନିମି ଜିତନେ ଦେ ୟୁ ନେବୁ ମନେ ଆଣ୍ଡ ନିମି ମାରା ଗଳା ରେ ସୁର ଗଜେ ନା ମୋତେ ଏତ ପୁରେ କିସମ କିସମ ଜାଗାର ମୁଁ ଜାଗାରେ ଆଣ୍ଡ ଏତ କିସମ କିସମ ମାନେ ଫିଲ୍ମ ଲେଖେ ତ ବର ୟା ଏମିତି ନେନ୍ ଫିଲ୍ମ କୋ କାଜେ ଦ ଆବୁ ଚିଲିକେ ପାଇବ ଆଣ୍ଡ ଆବୁ ହ ଫିଲ୍ମ ଚିଲିକେ ପାଇବ ଏମିତି ଫିଲ୍ମ ରେ ଷ୍ଟୋରି କୋ ଅଛି ଜାଣା ଏତେ ଉଲ୍ଲେଖ କେ ଆବୁ ସାବିନ ମାନେ ଏତ ଦୁଃଖ କେବ ଆଦାୟ ଦୁଃଖ କେବ ଆଦାୟ ମାନେ କେର ଦ ନେନ୍ ରେ କାଜେ ଦ ଅପନ ଯେ ରିଏଲି ରେ ମାନେ ସୁଟିଂ ତାନ ଟାଇମ ରେ ଅପନା ବୁଲେ ଲେତେ ଆତେ ଜିଙ୍ଗ ଆପେ ମାନକି ଉଦୁପ ମସ୍କରାପେ ଅଣ୍ଡ ନେନ୍ ଅଖନା ଭାଇ ତମତି ଆ ଫିଲ୍ମ ନିନା ଏ ସାଞ୍ଜା ପାଞ୍ଜା ଆବୁ ଆଦିବାସୀ ଦୁଦୁଗେ ୟୁଟ୍ୟୁବ ଚ୍ୟାନେଲ ହୁଜୁ ପିଟାନ୍ତ ନା ଏନ୍ତ ନିନା ଏସ ଜବରଦସ୍ତ ଫିଲ୍ମ ତାନ ତାବୁ ଦୂର ଢାକା ମଚକ ଏନ୍ତ ଦିସିଂ କାଜର ଦ ତାପେ ନେନ୍ ସୁଟିଂ ବୁଲେଲ କେ ଆୟର ପାର ଉଚିର ଗେଲେ ଯେ ଏ ସାଞ୍ଜା ପାଞ୍ଜା ଦିସିଂ ଗାପା କୋଗେ ହୁଜୁ ପିଟାନା ଆଣ୍ଡ ତାଙ୍କରେ ବୁତାଇନେ ଅଣ୍ଡ ସାବିନ ମୋବାଇଲ କେ ଚାର୍ଜ ଦିତା ତବୁ ରଖି ଏକା ଏସ ଜବରଦସ୍ତ ନିନା ଦ କାଇ ତ ଅଖନା ଚେ ଆବୁ ଆବୁ ବହୁ ଦାଦା କହ ଚା ଆବୁ ଏଙ୍ଗା ପୁଅକୁ କାକୁ ସମଝାଉ ତନ୍ତେ ଚି ମନରେ କାକୁ ସମଝାଉ ତନ୍ତେ ଚି ମାମୁକୁ କାକୁ ସମଝାଉ ତନ୍ତେ ଚି ହିରୋଇନ୍ କାକୁ ସମଝାଉ ତ ମିଛୁକୁ କାକୁ ସମଝାଉ ଏମିତି ଅକୁଏ କା ସମଝାଉ ଅଣ୍ଡ ଅକୁଏ ସମଝାଉ ଏଣ୍ଡ୍ରିଆ ନେନ୍ ଫିଲ୍ମରୁ ଲେଲକେ ରୁ ଲେଲ ନାମ ଦେଇ ସାବିନକେ ଇନାମନ୍ତେ ପୁରେ କା କାଜି କେତେ କମ୍ କାଜି କେରକେ ମୁଚିଡ଼ିଏ ଏମିତି ଅକୁନା ଚିଲ୍କି କ ସୁଟିଂ ଏ ଏମିତି ନେନ୍ରେ ତ ସୁଟିଂ କେତେ ଆବୁ ମାନ ତାନ କୃଷ୍ଣ ଦେବଗନ୍ ତକି ଅଣ୍ଡ ନେନ୍ରେ ଆକ୍ଟିଂ ତେରେ କାଜି ଦ ଉର୍ମିଲା ଜଙ୍କ ତକି ଅଣ୍ଡ ଏଣ୍ଡ୍ରେ ରାନୀ ମାଇ ତକି ରାନୀ ଦେବଗମ୍ ଏମିତି ପୁରୁତମ ସାବିନ କେ ମାରା ମାରା କଲାକାର କୁ ଅକନ୍ କି ଦୁର୍ଗେ ପୁର୍ତି ଇନକମ୍ କୁ ଆକ୍ଟିଂ ତେରେ ଏମିତି ମାର ନା ସୁଟିଂ ବୁଲେଲିଏ ଚିଲ୍କେ ସୁଟିଂ ଅଧିକ ଏମିତି ଲାଷ୍ଟ ତକୁ ଲେଲିଏ ମାର ମାର ରେଡି ଆକ୍ସନ୍ ମାର ବାବୁ ଉଣ୍ଡେ ନିକୁ ଦୋକୋ ତେ କୋ ନେକଦ ନି ଦ ମୟରେ ଜଟ ନି ଆଜନରେ ଜଟ ନି ବାବୁନରେ ଏତେ ଚିକିନେ ନିକା ଘଟଣା ଥନ କାଗେ ଲେଲ ବେଟା ତେଲ କତରନ କୋଜୁ ନ କାଜି କାକୋ କାଜି କରେ ଏନ୍ତା ଗଲତି ରେ ମାଇଓ କା କାଜି ଏତା ଫୋନ ଆମତା କାକୋ ଫୋନ ନା କାଗେ ଆଚ୍ଛା ଏନ୍ତ ଦ ଚିକବେନ ମାର ମତେ ତା କବେନ ମନ କୋଜି କାଗେ କାଟ ନା ଦ ନି ଜିନା ଡଲେ ଖୁଲି ଇଏ ଆଲେ କାଲେ ସୁକୁ ଉତରେ ଜୁପଡି ଓଆର ଦ ଆଲେ ଦଲା ମାଇ ଦଲା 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 ଆ ମାଞ୍ଜା ଆମ ସାମାନ କୋ ଯା ମାଉଲ ରେ ଓଡାନ ମେନ୍ତେ ମୁଜିଉଲ ନା ଇନେ ସାମାନ କଣ ହେ ମାଣ୍ଡ ଦଲା ଓଆ ତେ ଓକେ ସୁ କୋଇ ହେ ଦେ ମସ କର ଲିକାନି ଆଜି ଜୁ କୋଇ କାଇ ସୁ କୋଇ ନା ଆରାଇନ ତ ଆ ମିତ ବୁକି ନେଲୁ ଆ ତନେ ନେ ଦେ ମସ କର ସାମାନ ପର ସମାତ ଲିକାନି ସୁ କୋଇ ହେ ପର ସମାତ ରେଡି ଆକ୍ସନ ଆକ୍ସନ ଦାଇ ହେନ୍ଦେରିଓ ମସରିଓ ଆନି ସୁ କୋଇ ଇନା ମେନ୍ତେ ଇନ୍ତା ଇନେ ओके रेडी एक्शन मार ना उंदे को ते आंडो आलम पोन रे नाया टूल मैन टूसी मैन और टोपे आलम पोन रे ना उंदे को ते काई पोन है आम ओड अपन इंगले ते बणी मिलो तना सामान ये बुद्धा दाड़ी रुंगा इंदा केदा आने ते आम ओड दोगुने मिना मेरो उंडी कोई ते आम आलम पोन या हां या गुई ना गुई जाल कर रे गुई उंडीम कोई जा कोई काई पड़ काम पड़ बने इंदा आने गो कोई सुको कोई ना के मिडी ते होरा ते उजू रे उंडीम कोई एरो मुसी माने मुसी एरो लेल मिया अच्छा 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 जो आओ जो डी पे चल के आओ दा साकम पुतु डेम सोपन आजा तू डेमे एसो आजा समझ बूढ़ी हो तो ना मैं निका आंधी तबाकना आन्या के आंधी अरुबो ना आम आंधी तो हिजर को तू डेम